ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦିନକୁ ଦିନ ଭାଲୁ ଆକ୍ରମଣରେ ଶିକାର ବଢ଼ିବାରେ ଲାଗିଛି। କେତେବେଳେ ଭାଲୁ ରାସ୍ତାରେ ଆକ୍ରମଣ କରୁଛି ତ ଆଉ କେତେବେଳେ ଦୁଆର ମୁହଁରେ ଆକ୍ରମଣ କରୁଛି। ନୀଳଗିରି ବ୍ଲକ ଅଧୀନସ୍ଥ ଆରବନ୍ଧ ପଞ୍ଚାୟତର ଡାହିସାହି ଗ୍ରାମର ରାଜୁ ଝାମ୍ପ ପ୍ରତିଦିନ ସକାଳେ ପ୍ରାତଃ ଭ୍ରମଣରେ ଯାଇଥାନ୍ତି। ଆଜି ସକାଳେ ପ୍ରାତଃ ଭ୍ରମଣ ସାରି ଗାଁ ଛକରେ ବସିଥିଲେ। ରାତିରେ ଖାଦ୍ୟ ଅନଶନରେ ଯାଇ ଫେରିବା ରାସ୍ତାରେ ରାଜୁ ଝାମ୍ପ ବସିଥିବା ଦେଖି ଭାଲୁଟି ଆକ୍ରମଣ କରିଥିଲା। କିଛି ସମୟ ଭାଲୁ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ମଣିଷ ଭାଲୁର ଚିତ୍କାର ଶୁଣି ପଡ଼ୋଶୀ ହୋହାଲ୍ଲା ହେବାରୁ ଭାଲୁଟି ଛାଡ଼ି ଜଙ୍ଗଲକୁ ପଳାଇ ଯାଇଥିଲା। ସଙ୍ଗେ ସଙ୍ଗେ ଆହତ ରାଜୁକୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଯାଇଥିଲା। ହେଲେ ରାଜୁର ହାତ ଓ ପେଟରେ ଗଭୀର କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବର୍ତ୍ତମାନ ଆମ୍ବ, ପଣସ, ଜାମୁକୋଳି ଓ ଖଜୁରୀ ପାଚୁଥିବାରୁ ଭାଲୁମାନେ ଖାଦ୍ୟ ଅନ୍ୱେଷଣରେ ଆସି ବସ୍ତି ଅଞ୍ଚଳରେ ରହିଯାଉଛନ୍ତି। ସେଠାରେ ଅସୁରକ୍ଷିତ ଦେଖି ଦିନରେ ଜଙ୍ଗଲକୁ ଆସିବା ବାଟରେ ଲୋକମାନଙ୍କୁ ଆକ୍ରମଣ କରୁଥିବା ଜଣାପଡୁଛି। ନାଁଟା କ'ଣ? ରାଜୁ ଝାମ୍ପ। ଆଉ କ'ଣ ଘଟଣା ହେଇଛି? କ'ଣ କେମିତି ଭାଲୁ ଆକ୍ରମଣ? ଆଜ୍ଞା, ସକାଳେ ଯାଇଥିଲି ଝାଡ଼ା। ଝାଡ଼ାରୁ ଆସିକି ପୁଣି ମଣିକ ପାର୍କ ମୁଁ ଯାଇ ଡେଲି। ମଣିକ ପାର୍କରୁ ଫେରିକି ଆମ ଛକରେ ବସିଥିଲି। ମୁଁ ଛକରୁ ବସ ଆମ ସେ ଛକରୁ ବସିଥିଲି। ବସିଲା ପରେ ମୁଁ ଆଉ ନଜର ରଖିନି ଭାଲୁକୁ। ପୁଣି ଯେତେବେଳେ ସଡନ୍ଲି ଆସିକି ପାଖ ପହଞ୍ଚିଲା, ମୁଁ ଆଉ କିଛି ବୁଦ୍ଧି ବାଟ ଦେଖାଗଲାନି। ମୁଁ ଦୌଡ଼ିଲି। ଦୌଡ଼ିଲା ପରେ ଛନ୍ଦି ହେଇକି ପଡ଼ିଗଲି ସେ ରାସ୍ତାରୁ। ରାସ୍ତାରେ ଯେମିତି ପଡ଼ିଗଲି, ସେ ପଛଆଡ଼େ ଆସିକି ଫାଷ୍ଟ ଆକ୍ରମଣ କଲା ହାତକୁ। ହାତ କଲା, ତାପରେ ଏଇ ପେଟକୁ କରିଥିଲା, ମୁହଁକୁ କରିଥିଲା। ମୁଁ ଛାଟି ପିଟି ହେବାରୁ ପେଟରେ ଟିକେ ଏମିତି ଛାଟି ହେଇକି ପଡ଼ିଲା।